ମାତାଳିଟା ବୋଧୁଲି ମୁଇଁ ମାତାଳିଟା ରକମ ଦେଖା ଏ ଦୁରିଆର ସେମିତି ଦେଖାଉଥିଲା ନା ଆଉ କାହିଁ ଥିଲେ କହ କଲେଜ ଯାଇଥିଲି ବେ କି ଦିବସ ଗୋଟେ କହିନି ପରା ଏବେ ବୋଲେ ସେଥିପାଇଁ ମୁଇଁ ମୋର ସାର୍ଟ ପ୍ୟାଣ୍ଟ ବି ଗୁଚେଇ କରି ବ୍ୟାଗରେ ପ୍ୟାକ୍ କରି ରଖିଦେଲି ତୁ ଜାଣିନି କି ବାଜି କି ଦିବସ ଏଇ ପୁରା ଛେଳଚରା ଦିବସ ମକେ ଜଣା ନାହିଁ ସ୍କୁଲ ଆସିଲି ଇଆଡ଼େ ପୁଣି କଲେଜ गलिनी ना हेले भी मुझे जान नहीं पर के छेड़छोड़ा दिवस हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ गोलमाल है भाई सब गोलमाल है मोर पाए बे छेड़छोड़ा दिवस सोला मुके पेंद कथा कहि देई करे छेड़छोड़ा करई देला सोला